ନମସ୍କାର। ଓଡ଼ିଶାର କୋଣ ଅନୁକୋଣ ଟିକ୍ମିକ୍ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ପୂଜା। କୋରାପୁଟରେ ୟୁଟ୍ୟୁବ ଚଳଚ୍ଚିତ୍ର ଉଦ୍ଘାଟିତ। କୋରାପୁଟ କୋର୍ଟସ ପରିସରରେ ଆମ ଗାଁ କଥା ୟୁଟ୍ୟୁବ ମାଧ୍ୟମରେ ଏକ ଚଳଚ୍ଚିତ୍ର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପ୍ରଭୁ ଜାନୀ ଯୋଗ ଦେଇଥିଲେ। ଆଦିବାସୀ ଅଞ୍ଚଳର ଜନଜୀବନକୁ ନେଇ ଏହି ଚଳଚ୍ଚିତ୍ର ପ୍ରସ୍ତୁତି କରାଯାଇଛି। ଅନ୍ୟତମ ଅତିଥି ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ କମଳୁ ଜାନୀ, କୋର୍ଟସ ନିର୍ଦ୍ଦେଶକ ଡକ୍ଟର ପିସି ମହାପାତ୍ର, ଅଧ୍ୟାପିକା ଟାନ୍ସି ସିଂ ଯୋଗ ଦେଇଥିଲେ। ଏହି ଚଳଚ୍ଚିତ୍ରର ଶୁଭେନ୍ଦୁ ପାଡ଼ି ପ୍ରଯୋଜକ ଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଗଣଧାରଣା। ସେପ୍ଟେମ୍ବର 6 ଠାରୁ ବ୍ଲକ ଗ୍ରାଣ୍ଟ ଶିକ୍ଷାନୁଷ୍ଠାନରେ ତାଲା ଝୁଲୁଛି। ଅନ୍ୟପଟେ ଗତକାଲି ଠାରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର 2 ଧରି ଗଣଧାରଣା ଦେଇଥିବା ଜଣାପଡ଼ିଛି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ କାର୍ଯ୍ୟାଳୟ ପରିସରରେ 2 ଧରି ଗଣଧାରଣା ଦିଆଯାଇଛି। 7 ଦଫା ଦାବି ନେଇ ଏହି ବ୍ଲକର 9 ବ୍ଲକ ଗ୍ରାଣ୍ଟ ସ୍କୁଲ ଏବଂ 4 କଲେଜର ଅଧ୍ୟାପକ, ଶିକ୍ଷକ ଓ କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି। ଏହି ଶିକ୍ଷାନୁଷ୍ଠାନଗୁଡ଼ିକ ଯୋଗ୍ୟ ବିବେଚିତ ହେବା ଦିନଠାରୁ ସମସ୍ତ ସ୍କୁଲ ଓ କଲେଜକୁ ଅନୁଦାନ ପରିସରଭୁକ୍ତ କରାଯାଇ ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସୁବିଧା ସୁଯୋଗ ସହ ଅନୁଦାନ ପ୍ରଦାନ, ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ପାଇଁ ଲାଗୁ ହୋଇଥିବା ଅନୁକମ୍ପାମୂଳକ ସହାୟତା ରାଶି ଓ ଇପିଏଫ୍ ବାବଦ ଅର୍ଥ ତୁରନ୍ତ ପ୍ରଦାନ, ସମସ୍ତ ସ୍କୁଲ କଲେଜର କାର୍ଯ୍ୟରତ ଅଧ୍ୟାପକ, ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ବକେୟା ଦରମା ତୁରନ୍ତ ପ୍ରଦାନ କରାଯିବା, ଚାକିରି କାଳକୁ 62 ବୃଦ୍ଧି କରାଯିବା, ଅନୁଦାନ ଯୋଗ୍ୟ ସମସ୍ତ ସ୍କୁଲ ଓ କଲେଜକୁ ଅନୁଦାନ ପ୍ରଦାନ ସହିତ 2018 ଅନୁଦାନ ଆଇନରେ 40-60 ଓ 75% ଦରମା ପାଉଥିବା ବିଦ୍ୟାଳୟର ଅନୁଦାନ ନିର୍ଦ୍ଦେଶ ପତ୍ର ସହ ବାର୍ଷିକ ଦରମା ବୃଦ୍ଧିକୁ ଯୋଗ କରାଯାଉ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ଏବଂ ଯାହା କ୍ଷତି ହେବ ସରକାର ଦାୟୀ ରହିବ ବୋଲି ଚେତାବନୀ ଦିଆଯାଇଛି। ଛାତ୍ରଛାତ୍ରୀଙ୍କର ପାଠପଢ଼ା କ୍ଷତି ଯାହା ବି ହେଉଛି, ସେମାନଙ୍କ ଦାବି ପୂରଣ କରାଗଲେ ରବିବାରଠାରୁ ଆରମ୍ଭ କରି ସମସ୍ତ ସରକାରୀ ଛୁଟି ଦିନରେ ଅଧିକରୁ ଅଧିକ କ୍ଲାସ୍ କରି ପାଠ୍ୟ ଖସଡ଼ା ପୂରଣ କରାଯିବ ବୋଲି ସେମାନଙ୍କ ପକ୍ଷରୁ କୁହାଯାଇଛି। ଏଇଟା ମିଳିତ ମନ୍ତର ଆନ୍ଦୋଳନ, ଗତ ଅଗଷ୍ଟ 16 ଦାବି ଦିବସ ଠାରୁ ଏ ଆନ୍ଦୋଳନ ଆମର ଚାଲି ରହିଛି ଏବଂ ମାତ୍ର 3 ମୁଖ୍ୟ ଦାବି ସରକାରଙ୍କ ଆଗରେ ଆମେ ଉପସ୍ଥାପନ କରିଛୁ। 23 ଧରି ଆମେ ଆନ୍ଦୋଳନ କରିଆସିଛୁ। ଗତ ସେପ୍ଟେମ୍ବର 2 ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଆମକୁ ପୂର୍ଣ୍ଣ ଅନୁଦାନ ମିଳିବ, କିନ୍ତୁ ସେଇ ଅନୁଦାନ ବଦଳରେ ବର୍ତ୍ତମାନ ଆମେ ଅନୁକମ୍ପା ପାଉଛୁ। ତାଲା ପଡ଼ିବା ଦ୍ୱାରା କିଛି ସ୍କୁଲ କଲେଜ ବନ୍ଦ ହୋଇଛି ବା ସମସ୍ତ ସ୍କୁଲ କଲେଜ ବନ୍ଦ ହୋଇଛି, ଆମେ ସେଟାକୁ ଛୁଟିରେ ଛୁଟି ଦିନମାନଙ୍କରେ ଆଗାମୀ ଦୁର୍ଗାପୂଜା ହଉ, କାଳୀ ପୂଜା ହଉ, ସନ୍ଡେ ହଉ ବା ନ୍ୟାସନାଲ ହଲିଡେ ହଉ, ସେଇ ଛୁଟିମାନଙ୍କରେ ଆମେ ଏକ୍ସଟ୍ରା କ୍ଲାସ୍ ନେଇକି ଏବଂ ଅଧିକ କ୍ଲାସ୍ ନେଇକି ଆମେ। ତିହିଡିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସିନାପାଲିରେ ବିଜୁ ଯୁବବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘୁଚାଗୁଡ଼ା ଗ୍ରାମର ଗଙ୍ଗାଧର ଉଚ୍ଚ ବିଦ୍ୟାଳୟଠାରେ ବିଜୁ ଯୁବବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କାର୍ଯ୍ୟରେ ଗଙ୍ଗାଧର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଯୁବକ ସଂଘ ଶତାଧିକ ଯୁବକ ସଂଗଠିତ ହୋଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବିଜୁ ଯୁବବାହିନୀର ସଭାପତି ଶ୍ରୀଯୁକ୍ତ ରାଜେଶ କୁମାର ଠାକୁରଙ୍କ ସଭାପତିତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧବଲେଶ୍ୱର ମେହେର ଏବଂ ମୁଖ୍ୟ ବକ୍ତା ଭାବେ ଶ୍ରୀ ଧନୁରାମ ବାଗ, ବ୍ଲକ କୋଡିନେଟର ଅଭିମନ୍ୟୁ ବାଗ, ସମ୍ପାଦକ ଶ୍ରୀଯୁକ୍ତ ଅର୍ଜୁନ ସୁନାନି, ଗୋପୀନାଥ ବେହେରା ଏବଂ ଚନ୍ଦ୍ରଶେଖର ସାଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଗୋଟେ ବିରତିର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଁ ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି ସମସ୍ତ ଜନସାଧାରଣଙ୍କୁ ମଙ୍ଗଳରେ ରଖିଥାନ୍ତୁ। କଲ୍ଲାମୁଣ୍ଡା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋ ନୂଆଖାଇ ଜୁହାର। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବିରତି ପରେ ସ୍ୱାଗତ। 7 ଦଫା ଦାବି ନେଇ DRCSଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ରାୟଗଡ଼ାର DRCSଙ୍କ କାର୍ଯ୍ୟାଳୟ ଆଗରେ ସମସ୍ତ ଲ୍ୟାମ୍ପସ କର୍ମଚାରୀମାନେ 7 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। କାରଣ ସମସ୍ତ ଲ୍ୟାମ୍ପସ କର୍ମଚାରୀମାନେ ତାଙ୍କର ଦାବି ନେଇ ରାଜ୍ୟ ସରକାରଙ୍କୁ 1 ହେଲାଣି ଚିଠି ଦ୍ୱାରା ଜଣାଇଛନ୍ତି ଏବଂ ତାଙ୍କର 7 ଦଫା ଦାବି ପୂରଣ ଆଗାମୀ ଦିନରେ ନ ହୁଏ ତାହେଲେ ଆହୁରି ଆନ୍ଦୋଳନ ଜୋର ଧରିବ ବୋଲି ଅବିଭକ୍ତ କୋରାପୁଟ ଜିଲ୍ଲାର ଲ୍ୟାମ୍ପସ କର୍ମଚାରୀ ସଂଘ ସଭାପତି ରାମ ନାୟକ ପ୍ରକାଶ କରିଛନ୍ତି। ଆଜି ସକାଳ 10 ସମୟରେ ରାୟଗଡ଼ା ବ୍ୟାଙ୍କ ଠାରୁ DRCS ଅଫିସ ପର୍ଯ୍ୟନ୍ତ ରାଲି ଓ ପ୍ରତିବାଦ କରିଥିଲେ। ଏହି ରାଲିରେ ସମସ୍ତ 11 ଲ୍ୟାମ୍ପସର ସମସ୍ତ କର୍ମଚାରୀ ଉପସ୍ଥିତ ମଧ୍ୟ ଥିଲେ ଓ ଅଲ୍ ଓଡ଼ିଶା ଲ୍ୟାମ୍ପସ ୟୁନିୟନ ସଭାପତି ପୀତାମ୍ବର ନାୟକ ମଧ୍ୟ ଉପସ୍ଥିତ ଥିଲେ।
ତେଣୁ ଏ ଦାବିକୁ ସରକାର ନ ମାନିଲେ ଆଗାମୀ ଦିନରେ ଆନ୍ଦୋଳନର ବହ୍ନି ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଜଳି ଉଠିବ, ଏ ସତର୍କବାଣୀ ମୁଁ ସରକାରଙ୍କୁ ଦେବାକୁ ଚାହୁଁଛି। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ବିଜେପି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଗଣଧାରଣା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତର ସାଙ୍ଗକୁ ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବକୁ ବିରୋଧ କରିଛି ଜିଲ୍ଲା ବିଜେପି। ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଗଣଧାରଣା ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଙ୍କ ଘୋର ଅଭାବ ଦେଖାଦେଇଥିବା ବେଳେ ବିଶେଷଜ୍ଞ ଡାକ୍ତର ଅଭାବ ରହିଛି। ସେହିପରି ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମେଡିକାଲଟିକୁ 300 ଶଯ୍ୟା ବିଶିଷ୍ଟ କରାଯାଇଥିବା ବେଳେ ବର୍ତ୍ତମାନ 100 ଶଯ୍ୟାର ରୋଗୀଙ୍କୁ ଚିକିତ୍ସା କରାଯାଉଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ସେହିପରି ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ 83 ଜଣ ଷ୍ଟାଫ ନର୍ସ ରହିବାର ବ୍ୟବସ୍ଥା ରହିଥିବା 8 ଜଣ ରହିଛନ୍ତି। ଅନ୍ୟପଟେ ମେଡିକାଲ କୋଠା ନିର୍ମାଣ ହେବା ପରେ ଅମ୍ଳଜାନ ପାଇଁ କେନ୍ଦ୍ରୀୟ ପାଇପ୍ଲାଇନ୍ ସଂଯୋଗ କରାଯାଇ ନାହିଁ, ଯାହାକୁ ନେଇ ଆତଙ୍କରେ ରୋଗୀ ଓ ସମ୍ପର୍କୀୟମାନେ ରହୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ତେବେ ଆସନ୍ତା 7 ଦିନ ମଧ୍ୟରେ ଏସବୁ ଦାବି ଉପରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରର ଘୋର ଅଭାବ, ଏଠି କୌଣସି ବିଶେଷଜ୍ଞ ନାହାନ୍ତି, ଏପରିକି ଆଖି ଗୋଡ଼ ଏବଂ ସ୍ତ୍ରୀ ବିଶେଷଜ୍ଞ ଏପରି ବହୁତ ବିଶେଷଜ୍ଞ ନାହାନ୍ତି। ଆମେ ଦୀର୍ଘ ଦିନ ହେଲା ଏହାର ଦାବି ରଖି ଆସୁଛୁ। ତା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ସେଣ୍ଟ୍ରାଲ ଅମ୍ଳଜାନ ପାଇପ୍ଲାଇନ୍ ହେବା କଥା, ତା'ର ମଧ୍ୟ ନାହିଁ। ଏଠି ଜରୁରୀକାଳୀନ ଯେଉଁ ରୋଗୀ ଚିକିତ୍ସା ପାଇଁ ତା'ର ମଧ୍ୟ ବ୍ୟବସ୍ଥା ନାହିଁ। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।